ଫ୍ରେଣ୍ଡସ୍, ଚାନ୍ଦବାଲିରେ ଏବେ ବାଣ ଦୋକାନ ପଡ଼ିଗଲାଣି। ଯଦି ଆସିକି ନେବାକୁ ଚାହୁଁଛନ୍ତି, ଆସିକି ନେଇପାରିବେ। ଏଇଟା ହେଉଛି ଆମର ଚାନ୍ଦବାଲି ପୋଲ। ପୋଲରୁ ଟିକେ ଗଡ଼ିକି ଆସିବେ, ଆଗରେ ଦେଖିପାରୁଥିବେ ସେ ବିଲ୍ଡିଂ, ତାରି ପାଖରେ ଦୋକାନଟି ପଡ଼ିଛି। ଯଦି ଏବେ ଆସିକି ନିଅନ୍ତି, ଟିକେ ବାଣ ଶସ୍ତା ହେବ, କାରଣ ଆଜି ଦୋକାନଟି ପଡ଼ିଲା, ଟିକେ ରେଟ୍ ଟିକେ ଶସ୍ତା ଅଛି। ଦେଖିପାରୁଥିବେ, ସବୁ ଲୋକ ସବୁ ବାଣ ସଜଉଛନ୍ତି ସବୁ ଦୋକାନକୁ। ଆଜି ଆସିଲେ ଟିକେ ଭଲ ହେବ। ଦେଖିପାରୁଥିବେ, ବର୍ଷା ମଧ୍ୟ ସକାଳୁ ହେଇଗଲାଣି, ତା ଭିତରେ ମଧ୍ୟ ବାଣ ଦୋକାନ ସବୁ ପଡ଼ିଗଲାଣି। ସେଥିପାଇଁ ସବୁ ଦେଖ, ଦୋକାନରେ ସବୁ ପାଲ ଟାଣିଥିଲେ, ସେଠି ସବୁ ବର୍ଷା ସାରିଲା ପରେ କାଢ଼ୁଛନ୍ତି ସବୁ ପାଲକୁ ସବୁ। ଯଦି ଆଜି ଆସିବେ, ତାହେଲେ ଟିକେ ଶସ୍ତାରେ ବାଣ ପାଇବେ। ଏଇଟା ହେଉଛି ଚାନ୍ଦବାଲି ପୋଲରୁ ଗଡ଼ିବେ। ଚାନ୍ଦବାଲି ପୋଲରୁ ଗଡ଼ି ସାରିଲା ପରେ ବାଁ ପଟରେ ପଡ଼ିବ। ଆଗକୁ ଟିକେ ଆଗକୁ ଗଲେ ପ୍ରାୟ 20ଟା ଖଣ୍ଡ ଦୋକାନ ପଡ଼ିଛି ଏଠି, 20-25ଟା ଖଣ୍ଡ ଦେଖିପାରୁଥିବେ। ଆଜି ସବୁ ସଜା ହେଉଛି। ଯଦି ଆସିକି ନେବେ, ଆଜି ଶସ୍ତାରେ ନେଇଯିବେ, କାରଣ ଆଉ 2-3 ଦିନ ରହିଲା ଦିୱାଲି। ଲେଟ୍ ଯେତେ ଲେଟ୍ରେ ଆସିବ, ସେତେ ଅଧିକ ରେଟ୍ରେ ବାଣ ନେବେ। ଦେଖିବେ, ବର୍ଷା କାଦୁଅରେ ମଧ୍ୟ ଆଜି ଦୋକାନ ପୁରା ସଜୁଛନ୍ତି, କାରଣ ଆଉ ଟାଇମ୍ ନାହିଁ ନା। ତ ଆଜି ଆସନ୍ତୁ, ଜଲ୍ଦି ନେଇଯାଆନ୍ତୁ। ଆଜି ସକାଳେ ମୁଁ ଯାଇଥିଲି ଚାନ୍ଦବାଲି, ଦେଖିଲା ବେଳକୁ ବାଣ ଦୋକାନ ସବୁ ପଡ଼ିଗଲାଣି। ଦେଖିପାରୁଥିବେ, ଦୋକାନ ସବୁ ସଜା ହେଉଛି, ଭେରାଇଟି ପ୍ରକାର ବାଣ ସବୁ ମଧ୍ୟ ଆସିଗଲାଣି। ଆସିକି ଆପଣମାନେ ନେଇପାରିବେ ଏଇଠୁ ବାଣ ସବୁ। ମଉସା ପାଖରେ ପୁରା ଭେରାଇଟି ବାଣ। ଆଉ ସେପଟରେ କିଛି ଦୋକାନ ସଜା ହେଉଛି, ପାଲ ଫାଲ ବନ୍ଧା ହେଉଛି। ଆଉ ସେପଟ ସାଇଡ଼୍ ଦୋକାନଟା ଏପର୍ଯ୍ୟନ୍ତ କେହି ଆସିନାହାନ୍ତି, ଖାଲି ଟେଣ୍ଟ ମରା ହେଇକି ରହିଛି। ଆଜି ଭିତରେ ସବୁ ଦୋକାନ କମ୍ପ୍ଲିଟ୍ ହେଇଯିବ। ଆପଣ ଆଜି ନହେଲେ କାଲି ଭିତରେ ଆସି ବାଣ ନେଇଯାଆନ୍ତୁ, ପୁରା ଶସ୍ତାରେ ପାଇବେ। ଯେତେ ଅଧିକ ସମୟ ଲେଟ୍ କରିବେ, ସେତେ ଅଧିକା ରେଟ୍ରେ ପାଇବେ। ଦେଖିପାରୁଥିବେ, ପୁରା ଭଲସେ ପୁରା ସଜାସଜି ଚାଲିଛି ବାଣ। ଏଥର ଟିକେ ଆର ବର୍ଷ ଠାରୁ ବାଣ ଟିକେ ରେଟ୍ ହାଇ ଅଛି। ଆସିକି ନେଇପାରିବେ ଆପଣମାନେ। ଏଇଟା ହେଉଛି ଆମର ଚାନ୍ଦବାଲି ମାର୍କେଟ ଆଉ ଚାନ୍ଦବାଲି ପୋଲ, ତା ମଝିଆ ମଝିରେ ଅଛି। ଆସିକି ଆପଣମାନେ ନେଇପାରିବେ, ଯେଉଁମାନେ ଏଇ ପାଖ ଆଖରେ ଦେଖୁଛନ୍ତି, କାରଣ ଏଥର ରାଜକନିକାରେ ବାଣ ଦୋକାନ ପଡ଼ୁନି, କାରଣ ପରମିସନ୍ ଦେଉନାହାନ୍ତି ବାଣ ଦୋକାନ ପକାଇବାକୁ। ସେଥିପାଇଁ ରାଜକନିକା ଆଉ ଚାନ୍ଦବାଲି ଲୋକ ସବୁ ମିଶିକି ଗୋଟେ ଜାଗାରେ ପକାଉଛନ୍ତି, ଚାନ୍ଦବାଲି ପାଖରେ। ଆରଥର ମଧ୍ୟ ସେଇଆ ହେଇଥିଲା, ଏଥର ମଧ୍ୟ ସେଇଆ। ରାଜକନିକାରେ ପରମିସନ୍ ମିଳୁନି 2 ବର୍ଷ ହେଲାଣି। ସେଥିପାଇଁ ଆପଣମାନେ ଆସି ଜଲ୍ଦି ନେଇଯାଆନ୍ତୁ, କାରଣ ଯେତେ ଅଧିକା ଲେଟ୍ କରିବ, ସେତେ ଅଧିକା ରେଟ୍ରେ ବାଣ ପାଇବେ। ମୁଁ ତ ମତରୁ ନେଇ ଆସିଥିଲି ବେପାରୀ ରେଟ୍ରେ। ଆପଣ ଯଦି ଆସିକି ଏଠୁ ନେବେ, ନେବେ, ନହେଲେ ଯଦି ଆପଣ ମତକୁ ଯାଆନ୍ତି, ତାହେଲେ ମତରେ ଆଉ ଟିକେ ଶସ୍ତା ପାଇବେ, କାରଣ ସେଟା ହେଉଛି ସବୁ ଦିନିକିଆ ଦୋକାନଟା ସେଟା। ତାଙ୍କର ସବୁ ବର୍ଷ ସାରା ସେଠି ବାଣ ବିକାଯାଏ, ସେଥିପାଇଁ ଟିକେ ରେଟ୍ ସେଠି ଶସ୍ତା। ଆଉ ଏଠି ଟିକେ ଟିକେ ହାଇ ରେଟ୍ ଟିକେ ରହିବ, କାରଣ ତାଙ୍କର 2-4 ଦିନ ପାଇଁ ମାତ୍ର ବେପାର ହୁଏ, ସେଥିପାଇଁ ଟିକେ ରେଟ୍ ହାଇ ରଖନ୍ତି। କହିବାକୁ ଗଲେ ଆଜି ଟିକେ ଶସ୍ତା ଅଛି, ଆଉ 2 ଦିନ ପରେ ଯଦି ଆସିବେ, ଆହୁରି ଅଧିକା ରେଟ୍ ହେଇଯିବ। ତେଣୁ ସେଥିପାଇଁ ଜଲ୍ଦି ଆସନ୍ତୁ, ଜଲ୍ଦି ବାଣ ନେଇ ପଳାନ୍ତୁ, କାରଣ ସେଇ ବାଣ ତ ନେବେ, ଜଲ୍ଦି ନେଇଯିବେ, ଟିକେ ଶସ୍ତାରେ ପାଇବେ। ଯେତେ ଅଧିକା ଲେଟ୍ କରିବେ, ସେତେ ଅଧିକା ରେଟ୍ରେ ପାଇବେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ କହିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ବାଏ।